ଭିତରେ ମେଘ ଆସିଲାଣି ଦେଖନ୍ତୁ। ଏଇଟା ହଉଛି ଏଇଟା କୋଉ ଗଛ କହିଲୁ? ଏଟା ଭେଣ୍ଡି ଗଛ ବା। ତାପରେ ଭେଣ୍ଡି ଏଇଟା ଅମୃତଭଣ୍ଡା ଗଛ, ଦେଶୀ ଅମୃତଭଣ୍ଡା ଗଛ ଏଇଟା। ଆଉ ଏଇଠି ଗୋଟେ ଟିକିଟେ ଲଗା ହେଇଛି ଦେଖନ୍ତୁ, ଟିକି ଲଙ୍କା ଗଛ। ଆଉ ଏଇଟା ହଉଛି ଲଙ୍କା ଆମ୍ବ ଗଛ। ଦେଖି ସିଆଡେ ଯାଉନୁ। ମଣ୍ଡା ଫୁଲ ଗଛ। ହଁ ଚାଲ। ଦାଣ୍ଡ ଆଡେ ଆଉ ଏଇଟା ଗୋଟେ ସାରୁ ଗଛ ଉଠି ଯାଇଛି। ଏରା ବି ସବୁ ଭେଣ୍ଡି ଗଛ। ଭେଣ୍ଡି ମୁଁ ସକାଳୁ ସେଇଠି ଗୋଟେ ହେଇଛି ଦେଖନ୍ତୁ, ବିନା ସାର ଦିଆ ଭେଣ୍ଡି ଏଗୁଡାକ ନା ସେଇ ପୁରା ପିଡିଆ ପଡୁନି ବାରି ଭେଣ୍ଡି। ଏଇଟା ଲଙ୍କା ଗଛ, ଏଇଟା ବାଇଗଣ ଗଛ, ଏଇଠି ଦେଖନ୍ତୁ ଏଇଟା କଲରା ଗଛ। ଆଉ ଏରା ବି ଦେଖନ୍ତୁ କେତେ ଭେଣ୍ଡି ହେଇଛି ଦେଖନ୍ତୁ ଆମର। ଚାଲ। ଆଉ ପୋଇ କୁଆଡେ ମିଳୁଥିବ ନ ମିଳୁଥିବ ଦେଖ, ଆମ ଗାଁ ଗହଳି ମାନଙ୍କରେ କେତେ ପୋଇ ଆହୁରି ବି ହେଇଥିଲା, କିନ୍ତୁ ମାଙ୍କଡ ଆସିକି ହିଁ ରଖିନାହାନ୍ତି, ମାଙ୍କଡ ହିଁ ଖାଇଛନ୍ତି। ପୋଇ ପତ୍ରରେ ଚୁଙ୍ଗୁଡି ପକେଇକି ଯୋଉ ଘାଣ୍ଟଟା କରାଏ, ୱାଓ ଟେଷ୍ଟି। ଦେଖନ୍ତୁ ଆମର କେତେ ଏଠି ବି ଆହୁରି ଭେଣ୍ଡି ଗଛ ମାନେ ହେଇଛି ଦେଖନ୍ତୁ। ଆଉ ଏଇଟା କଲରା ଗଛ, ଏବେ ନୂଆ ମୁଁ ଇଏ କରିଥିଲି। ଜହ୍ନି ଗଛ, ତା ଉପରେ ଗୋଟେ ପିସ୍ତା ବାଦାମ ଗଛ। ଆଉ ଏଇଟା ଅମୃତଭଣ୍ଡା ଗଛ। ଏଇଟା ସବୁ କଦଳୀ ଗଛ ଆମର। କଦଳୀ କାନ୍ଧି ବି ପଡିଛି ଦେଖନ୍ତୁ। ଦେଖନ୍ତୁ ଗୋଟେ କଦଳୀ କାନ୍ଧି ପଡିଛି। ଆଉ ଏଗୁଡାକ ବି ସବୁ ଏଇଠି ଭେଣ୍ଡି ଗଛ। ଦେଖନ୍ତୁ ଭେଣ୍ଡି ଆମର ପ୍ରବଳ, ଜହ୍ନି ଭେଣ୍ଡି। ଚାଲ। ଆଉ ଏଇଟା ଝୁଲଣ ଗଛ, ଏଠି ଝୁଲଣ ଗୋଟେ ଗୋଟେ ହୁଏ ଏମାନଙ୍କରେ। ତାପରେ ଏଇଠି ବାଇଗଣ ଗଛ, ଏଇଟା ଲଙ୍କା ଗଛ, ପିଜୁଳି ଗଛ। ଲଙ୍କା ଗଛ ଦେଖନ୍ତୁ କେମିତିଆ ଲଙ୍କା, ଏଇଟା ଗୋଲିଆ ଗୋଲିଆ ଲଙ୍କା। ନୂଆ ନୂଆ ହଉଛି ତ, ବର୍ଷା ତ ଇଏ ହେଇଛି, ନୂଆ ନୂଆ ହଉଛି ଆଉ। ପିଜୁଳି। ଆଉ ଏଇଟା ପିଜୁଳି ଗଛ, ପିଜୁଳି 4-5ଟା ହେଲାଣି। ମୁଁ ବୋଧେ 2ଟା ଖଣ୍ଡେ ଖାଇଦେବି, ମାଙ୍କଡ ତ ସବୁ ନେଇଯାଉଛି, କଣ କରିବୁ। ଚାଲ। ଦେଖନ୍ତୁ ଏଇଟା ଭେସୁଙ୍ଗା ପତ୍ର ଗଛ ଏଇଠି ଲଗେଇଛି ବାରିରେ ମୁଁ। ଏଠି ବି ଲଙ୍କା ଗଛ, ଏଠି ଆହୁରି ଲଙ୍କା ଗଛ। ଏଠି ଆଉ ଗୋଟେ କଦଳୀ କାନ୍ଧି ଦେଖନ୍ତୁ। ଆଉ ତା ତଳକୁ ଗୋଟେ ଟଗର ଫୁଲ ଗଛ। ଆଉ ଏଗୁଡାକ ସବୁ ଦେଶୀ କଦଳୀ ଗଛ। ଏଇଟା ମୁଁ କଣ ଜାଣିନି, ପେସ୍ତା ବାଦାମ ହେଇଥିବ ତ। ଚାଲ। ଆଉ ଦେଖନ୍ତୁ ଏଇଟା ଗୋଟେ ଗୁଆ ଗଛ, ଏଇଠି ଗୁଆ ଗଛ ଲାଗିଛି ଆମର। ଏଇଠି ନଡିଆ ଗଛ। ଆଉ ଦେଖନ୍ତୁ ଏଇଠି ଲଙ୍କା ଗଛ, ଆଉ ଏଇଟା ଡାଳିମ୍ବ ଗଛ। ଆଉ ଏଇଟା ଲେମ୍ବୁ ଗଛ, ଏଇଟା ଘିକୁଆଁରୀ ଗଛ, ଏଇଟା ଗୁଆ ଗଛ। ଗୁଆ ତ ଆମ ଆଡେ ହଉନି, ଦେଖ ଜୁମ କରୁଛି, ସେଇଠି ଦେଖ ଗୁଆ ହେଇଛି କେତେ ଗୁଆ ହଉଛି, ପାଚୁଛି, ପୁଣି ପଡି ଯାଉଛି। ଆଉ ଗୋଟେ ଆମ୍ବ ଗଛ, ଆଉ ଦେଖନ୍ତୁ ଗୁଆ ଦେଖା ଯାଉଥିବ କି ନାଇଁ କେଜାଣି। ଏଟା ଖାଲି ବଢି ଯାଉଛି ସିନା, ବଢି ଯାଉଛି ଗଛ ଗୁଡାକ, କିନ୍ତୁ ମାନେ ଫଳ କେତେ ଲମ୍ବା ଗଛ। କିଛି କଦଳୀ ଗଛ, ସେଇଠି କଦଳୀ ଗଛ। ଆଉ ଏଇଟା ପିଜୁଳି ଆତ ଗଛ, ବଢିଆଳ ଗଛ ଯୋଉ କହନ୍ତି, ସେଇଟା ପିଜୁଳି ଗଛ। ଏଇଟା ସବୁ ନଡିଆ ଗଛ ଦେଖନ୍ତୁ, ନଡିଆ ଗଛ। ଆଉ ଏଇଟା ମେନ୍ କଥା ହଉଛି, ଏଇଟା ଆମ ସାରୁ, ମାନେ ଆମ ସାରୁ ଦେଖନ୍ତୁ କେତେ ଲଗା ହେଇଛି, ଆମ ବାରି ସାରା ସାରୁ ଦେଖନ୍ତୁ, ଆଖି ବି ପାଉନି। ଦେଖନ୍ତୁ କେତେ ସାରା ସାରୁ। ତ ଏଇଟା ବର୍ଷା ଦିନ ବୋଲି ସାରୁ ଲଗା ହେଇଛି, ଯଦି ଏଇଟା ଶୀତ ଦିନ ହେଇଥାନ୍ତା ନା, ତାହେଲେ ଛୋଟ ଛୋଟ ପିଆଜ, ରସୁଣ, ଶାଗ ଆମର ଏରା ସବୁ ଲଗା ହଉଛି। ଶୀତ ଦିନରେ ବି ମୁଁ ଆପଣ ମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ସାରୁ ଲଗା ହେଇଛି, କେତେ ସାରା। ବର୍ଷା ଦିନେ ତାକୁ ଆମେ କେତେ ପରିଶ୍ରମ କରିକି ଲଗାଉଛୁ ଜାଣିପାରୁଥିବେ। ଆଉ ଏଇଟା ଭେସୁଙ୍ଗା ପତ୍ର। ଆଉ ଏଇଠି ବି ସବୁ ଲଗା ହୁଏ, ବଟ ମାଙ୍କଡ ଦେଖନ୍ତୁ ସବୁ କେମିତି କଣ କରିଦେଇଛି। ଗଛ ଦେଖନ୍ତୁ
କାନ୍ଧିଆ ଆମର ଗୋଟେ ବଡ଼ ଗଛଟେ ଥିଲା କିନ୍ତୁ ଏବେ ଯୋଉ ବିଜୁଳି ମାରିଲା ସେଇଟା ନାହିଁ। ଏଇଟା ଆମ୍ବ ଗଛ ହାଇବ୍ରିଡ ଆମ୍ବ, ଏଇଟା ବି ପିଜୁଳି ଗଛ। ତ ଆପଣ ମାନେ ବି ସବୁ କଲିମି ଆମ୍ବ ଏଇଟା। ଓହୋ। ତ ଆପଣ ମାନେ ବି ସବୁ ଗଛ କଣ କଣ ସବୁ ଲଗାଉଛନ୍ତି ଦେଖେଇବେ। ଆମେ ତ ଗାଁ ଗହଳି ଲୋକ, ଆମେ ଏମିତି ସବୁ ସିଜିନ୍ ଅନୁଯାୟୀ ହିଁ ଆମେ ସବୁ ପରିବା କରୁ। ବର୍ଷା ଦିନେ ସାରୁ, ଜହ୍ନି, ଝୁଲଣ, ତାପରେ କଲରା ଏମିତି ସବୁ ହୁଏ। କିନ୍ତୁ ଶୀତ ଦିନେ ଆମେ ସବୁ ମାନେ ସବୁ ପ୍ରକାର ଶାଗ, ଆମର ଶାଗ ଆଉ ତା ସହିତ ପିଆଜ ରସୁଣ ଏଗୁଡ଼ାକ ବି ହୁଏ। ଆଉ କାକୁଡ଼ି ବି ଆମେ ଲଗାଉ ସେଇ ଟାଇମ୍ରେ। ତ ଆପଣମାନଙ୍କୁ ଶୀତ ଦିନେ ଆଉ ଟିକେ ଆଉ ମାସେ ଦୁଇ ମାସେ ଯାଉ ଆମେ ହେଲେ ମୁଁ ଆପଣମାନଙ୍କୁ କହିବି। ହେଇଛି ଲଙ୍କା ମଞ୍ଜି ରଖା ହେଇଛି ଲଙ୍କାର, ଆଉ ସବୁ ଗୋଲିଆ ଗୋଲିଆ ଲଙ୍କା ହେଇଛି। ଛୋଟ ଦେଶୀ ଲେମ୍ବୁ ଗଛ।